ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଭିଡ଼ିଓଟି ଏ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏ ଭିଡ଼ିଓଟି ବନେଇବାର ପର୍ପଜ୍ କ'ଣ ଆଜି। ତ ଭଲକି ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟା ଦେଇଛି ମୁଁ ତଳେ, ତ ଏଇ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା, ଓଏସ୍ଏସ୍ସି ରିଲିଜ୍ ତାକୁ କରିଥିଲା 29/3/2025ରେ। ମାନେ ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ଏଇ ନୋଟିଫିକେସନ୍ଟି। ତ ଆର ଯାଆନ୍ତୁ, recruitment calendar for month of April 2025, okay, section number C ଆଉ ସିରିଏଲ୍ ନମ୍ବର 6କୁ ଯାଆନ୍ତୁ। ଦେଖିବେ ଏଠି ଗୋଟେ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଏପ୍ରିଲ ଅର୍ ମେ ଦେଇଛି। ଆଚ୍ଛା, ଏଇ ଯେଉଁ ଏପ୍ରିଲ ଅର୍ ମେ ଝୁଲେଇକି ରଖିଦେଲା, ତାହେଲେ କ'ଣ ହେବ ଯଦି ମେରେ କରେ? କାହିଁକିନା ସେ ପସିବିଲିଟିରେ ମେ ମନ୍ଥଟାକୁ ବି ରଖିଛି ଟାର୍ଗେଟରେ। ତ ଯଦି ଏଇଟା ମେରେ କରୁଛି, ତାହେଲେ ଆମର ପ୍ରୋବ୍ଲେମ୍ କ'ଣ ହେବ ନା, ଆ ପୂର୍ବ ନୋଟିଫିକେସନ୍ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଇ ଓଏସ୍ଏସ୍ସି ବାହାର କରିଥିଲା କି ମେ 4ରେ, ଓକେ, ମେ 4ରେ ଓଏସ୍ଏସ୍ସିର ଆମର ଜୁନିୟର ଇଞ୍ଜିନିୟର ସିଭିଲ୍ ଯେଉଁଟା 700 ସମଥିଙ୍ଗ ପୋଷ୍ଟ ଅଛି, ତ ସେଇଟା ମେ 4ରେ ତା'ର ପ୍ରିଲିମ୍ ପରୀକ୍ଷାଟି ହେବ। ଆଚ୍ଛା, ଯଦି ମେ 4ରେ ପ୍ରିଲିମ୍ ପରୀକ୍ଷା ହେବ, ପୁଣି ଆର ଡକୁମେଣ୍ଟ ଭେରିଫିକେସନ୍, ସିଟିଏସ୍ଆର୍ 2023ର ଯଦି ଡକୁମେଣ୍ଟ ଭେରିଫିକେସନ୍ଟି ହେବ ମେ ମାସରେ, ତାହେଲେ କ'ଣ ହେବ ନା ଏକ୍ଜାମ୍ ଓଭରଲ୍ୟାପ୍ ହେବାର ଚାନ୍ସ ଅଛି। କଥାଟାକୁ ଟିକେ ବୁଝନ୍ତୁ। ଏମିତି ତ କମେଣ୍ଟ କରିବାକୁ ହେଲେ ଆଲତୁ ଫାଲତୁ କମେଣ୍ଟ ଆମେ ବି କରିଦେବୁ, କିନ୍ତୁ କମେଣ୍ଟ କଲେ ଆମକୁ ମିଳିବ କ'ଣ, ଲାଭ କ'ଣ? ଗୋଟେ ଜିନିଷ ହେଉଛି, ଯେଉଁ ମୁଁ ଦେଖିଲି, ମାର୍କ କଲି, ଲାଷ୍ଟ ଟାଇମ୍ ଜଣେ ଭାଇ ଆମର ବନେଇଥିଲେ, ଏଇ କଥାକୁ ନେଇକି ଭିଡ଼ିଓ ବନେଇଥିଲେ। ତ ବହୁତ ଲୋକ କମେଣ୍ଟ କଲେ କି ନାଇଁ, ଓଭର ଥିଙ୍କିଂ କରୁଛ, ଇଏ କରୁଛ। ଭଗବାନ କରନ୍ତୁ ଏ ଜିନିଷ ଯେମିତି ଓଭରଲ୍ୟାପ୍ ନ ହଉ। ଆଚ୍ଛା, ଯଦି ହେଇଗଲା, ସେ ଟାଇମ୍ରେ ପଛରେ ମୁଣ୍ଡରେ ବୁଦ୍ଧି ପଶିଲେ ଆଉ କିଛି ଲାଭ ନାହିଁ ଭାଇ। ଓକେ, ତ ଜିନିଷ ହେଉଛି, ଯଦି ସିଏ ମେ ମାସରେ କଣ୍ଡକ୍ଟ କରୁଛି ପ୍ରିଲିମ୍ ଆଣ୍ଡ ମେ ମାସରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଚାନ୍ସ ରଖୁଛି, ତାହେଲେ ପ୍ରୋବ୍ଲେମ୍ ଆମକୁ ଏଇଆ ହେବ ଯେ ଯେଉଁ 933 ପିଲା, ଏ ସରି, 700 ସମଥିଙ୍ଗ ପିଲା ଯେଉଁମାନେ ଏଥରକ ପାଇବାର ଚାନ୍ସ ଅଛି, ତ ସେମାନେ ଆଉ ଥରେ ପୁଣି ଏକ୍ଜାମ୍ ଦେବେ। ବୁଝିପାରୁଛନ୍ତି ତ? ତ ରେଜଲ୍ଟ ବାହାରିଗଲେ ଆଟଲିଷ୍ଟ ସେତିକି ପିଲା ଆଉ ଏକ୍ଜାମ୍ ଦେବେନି। ଓକେ, ତାଙ୍କୁ ଛାଡ଼ିକି ନେକ୍ସଟ ଯେତିକ ରେଷ୍ଟ ପିଲା ଅଛନ୍ତି, କାହିଁକିନା ପିଲାମାନେ ଫାଷ୍ଟ ଆଟେମ୍ପ୍ଟ ବି କରୁଛନ୍ତି, କେଉଁମାନେ ସେକେଣ୍ଡ ଆଟେମ୍ପ୍ଟ, ଥାର୍ଡ଼ ଆଟେମ୍ପ୍ଟ, ଏମିତି କରି ଚାଲିଛନ୍ତି। ତ କମ୍ପିଟିସନ୍ ଟିକେ କମିବ। ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ଯଦି ବାରମ୍ବାର ବାରମ୍ବାର ସେଇ ପରୀକ୍ଷା ଦେବେ, ତା ଦ୍ୱାରା କ'ଣ ହେବ ନା ଯେଉଁମାନେ ଚାକିରି ନ ପାଇଛନ୍ତି, ସେମାନଙ୍କର ଚାକିରି ପାଇବା ଚାନ୍ସେସଟା ଟିକେ କମ୍ ହେଇଯିବ। ତ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇ ଜିନିଷ ପାଇଁ ଆମର ରେସ୍ପନ୍ସିବିଲିଟି କ'ଣ, ଆମେ କ'ଣ କରିବା, ଆର ନେକ୍ସଟ ପାର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କ୍ରାଇବ୍ କରିଛି। ନେକ୍ସଟ ପାର୍ଟ ଭିଡ଼ିଓକୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।